ରାସନ କାର୍ଡ ଯତକେ ମୋ ବାପକୁ ଉଠା ବାର୍ଦ୍ଧ ଯୋଗତା ବିଧବା ବନ୍ତାଙ୍କୁ ଲୋକଙ୍କୁ ନବା ବାଲୁ ଲୋକ ହିତାଧିକାରୀ ଏବଂ ଇଏ ହେଉଛି ସେଇଥିପାଇଁ ଘେର ରାଜ୍ୟ ସହ ଖେଳ ଖେଳୁଛନ୍ତି ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସରକାରୀ ଯୋଜନାକୁ ହଡ଼ପ କରୁଛନ୍ତି। ଏ ବ୍ୟବସ୍ଥାର ଏକ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ହେଲେ 2024 ମସିହାରେ ଯଦି ପରିବର୍ତ୍ତନ ହେବ ତାହେଲେ ଯାଇକି ସୁକିନ୍ଦାର ଭାଗ୍ୟର ପରିବର୍ତ୍ତନ ହେବ। ବେକାରୀ ବେରୋଜଗାରୀ ହଟିବେ ଏବଂ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ହେଲେ ଏକଥା କେବଳ ସମ୍ଭବ।